ଆଜ୍ଞା ମାନେ କମେଡ଼ି କିଙ୍ଗ ପରି ସେ କେତେ ପଢ଼ୁଛନ୍, ତାଙ୍କର ସକ୍ସେସର ପଛେ କିଏ ଅଛନ୍, ଆଉ ସେ ମନ୍ଥଲି ଇନକମ୍ କେତେ କରୁଛନ୍ ଯେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭାବେ ଜଣେଇଦେମା। ଭିଡ଼ିଓକେ ମୂଲ କରବାର ଆଗରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଆଉ ଏନ୍ତା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ମାନେ ଦେଖବାର ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଉନ୍। ଜଲ୍ଦି କାମ ନିପଟେଇ କରି ପଲେଇ ଆଉଛେ, ହଁ 5 ମିନିଟ୍ ପଲେଇ ଆମି, ଚିନ୍ତା ନକ। ଘରେ କେହି ନାଇଁ ନ ତ? ଯେ କାଣ ହେଲା, ଘରେ ସବେ ଥିଲେ ବି ଚଲବା, ଆସ। ଘରେ ଥିଲେ ବି ସେ ପଦଗାଁର ଦେବପାଲି ଗାଁରେ ଜନ୍ମ ହେଇଛନ୍। ତାଙ୍କର ଫ୍ୟାମିଲିକେ ଦେଖମା ବେଲେ ବାପା ମାଆ ଭାଇ ଭଉଣୀ ଆଉ ହଜବ୍ୟାଣ୍ଡ ଆଉ ତାଙ୍କର ପିଲା ଦୁଇଟା ଅଛନ୍। ପହେଲା କରି ପାଣିନି ପ୍ରାଜ୍ଞା ପ୍ରଡ଼କ୍ସନରେ ଫାର୍ଷ୍ଟ ଟାଇମ୍ କମେଡ଼ି ଜଗତକେ ଆସିଥିଲେ। ତାଙ୍କର ଗୁରୁ ହଉଛନ୍ ସୁରଙ୍ଗ ପ୍ରଧାନ, ସେ ତାଙ୍କୁ ମାମୁଁ ବୋଲିକରି ମାନସନ୍। ଛୁଆ ବେଲୁ ଭିନ୍ ଭିନ୍ ଷ୍ଟେଜ୍ ପ୍ରୋଗ୍ରାମ ମାନଙ୍କୁ ଯାଇକରି ଆୱାର୍ଡ଼ ବି ପାଇଛନ୍। ଆଉ ତାଙ୍କର 400ରୁ ଓଭର କମେଡ଼ି ବି ହେଇସାରିଛେ। ତାଙ୍କର ମନ୍ଥଲି ଇନକମ୍ଟା 30ରୁ 40 ହଜାର ତକ କମଉଛନ୍। ହେଲେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେଲୁ ଯେ କମେଡ଼ି କୁଇନ୍ ପରି ତାଙ୍କର ସକ୍ସେସର ପଛେ କାଣା ଥିଲା ଯେ ଆପଣମାନଙ୍କୁ ଜଣେଇଦେଲୁ। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଉନ୍। ଥ୍ୟାଙ୍କ ୟୁ। ଜେ ମାସୁମଲି, ଜେ କୌଶଲ।